ମୁଁ ଖବର ପାଇଲି ସେଇ ଗୋଟାଏ ବେଳକୁ ଖବର ପାଇ ଆସିଲା ବେଳକୁ ନିଆଁ ଜୋରରେ, ବହୁତ ଜୋରରେ ଜଳୁଥିଲା। ତାପରେ ଫାୟାର ଗାଡ଼ିକୁ ଏମାନେ ସବୁ ଯେଉଁମାନେ ଆଗରୁ ଆସିଥିଲେ, ସେମାନେ ଫାୟାର ଗାଡ଼ିକୁ ମଧ୍ୟ ଖବର ଦେଇଥିଲେ। ଫାୟାର ଗାଡ଼ି ଆସୁ ଆସୁ 2 ଘଣ୍ଟା ହେଇଗଲା। ସେତେବେଳକୁ ନିଆଁ ଜଳିକରି ପୁରା ସବୁ ଗୁଡ଼ାକ ପ୍ରାୟ ଜଳିଗଲାଣି। ତାପରେ ଆସି ଯାହା ଥିଲା ଲିଭା ଲିଭି ଗଲା। ତାପରେ ପୋଲିସ, ଭରତପୁର ପୋଲିସ ମଧ୍ୟ ଆସିଥିଲେ, ଦେଖିଲେ, ଯାଇଛନ୍ତି। କାରଣ କ'ଣ ଆପଣଙ୍କୁ ଲାଗୁଛି? କାରଣ ଆଗରୁ ଗୋଟେ ଆମର ମାନେ ଏଇଟାକୁ ପାର୍କିଂ କରିବା ପାଇଁ ଥିଲା। ଅନ୍ୟମାନେ ସେପଟ ଯେଉଁ ମାର୍କେଟ ଅଛି, ସ୍ଥାୟୀ ମାର୍କେଟ, ସେମାନେ ଇଏ କରିବା ପାଇଁ କରିଥିଲେ। ପାର୍କିଂ କରିବା ପାଇଁ ଜବରଦସ୍ତି ଉଠାଇବା ପାଇଁ ଚାହୁଁଥିଲେ। ଆମେ ଜେଡ଼ିସି ଫେଡ଼ିସିଙ୍କୁ ସମସ୍ତଙ୍କୁ କହିକିରି ଏଠି ବସିଛୁ। ତେଣୁ ସେମାନେ ତାଙ୍କ ଆମ ଭିତରେ ଗୋଟେ କଣ୍ଟ୍ରାଡିକ୍ସନ୍ ବହୁତ ଦିନ ଧରି ଥିଲା। ଲାଗୁଛି ସେମାନେ ପୁରୁଣା ସେମାନେ ଲଗେଇଛନ୍ତି ବୋଲି ଆମେ କହିପାରିବୁନି, କାହିଁକିନା ଆମେ ଜାଣିନୁ, ଦେଖିନୁ ଏସବୁ। ତାହେଲେ କହୁଛନ୍ତି? ଇଏ ନିଶ୍ଚିତ ସନ୍ଦେହ ଭିତରେ ଲାଗୁଛି, କାରଣ ସ୍ପାର୍କିଂରୁ କେବେ ଲାଗିବ ନାହିଁ। କାରଣ ଇଏ 7 ବର୍ଷ ହେଲାଣି ଏଠି ସ୍ପାର୍କିଂ ହେଉଛି, ସେ ବାଉଙ୍ଗା ଲାଗିକିରି ସେଥିରେ କୌଣସି ଇଏ ନାହିଁ। ତା ତଳେ ବି ଦସ୍ତା ଘର ଅଛି, କିଛି ଲାଗିବାର ଚାନ୍ସ ନାହିଁ। ନିଆଁଟା ଲଗେଇ ଦିଆହେଇଛି। ସେଟା ତଦନ୍ତ କରାଗଲେ ଜଣାପଡ଼ିବ କିଏ କରିଛି ନ କରିଛି। ମାନେ କ'ଣ ଏଇ ଯୋଉ ହାଟ ସଂଘକୁ ନେଇକି ବିବାଦ ପୂର୍ବରୁ? ସଂଘକୁ ନେଇ ବିବାଦ ଏଇ ବର୍ଷ ଖଣ୍ଡେ ହେବ ବିବାଦ ହେଇଥିଲା ଆଉ।